ବ୍ରହ୍ମାସ୍ତ୍ର ମୁଭି ଦେଖିବାକୁ ଆସି ପହଞ୍ଚି ଯାଇଛୁ। ମୁଁ ଆଉ ମୋର ଜଣେ ସାଙ୍ଗ ସାଙ୍ଗ ଜଣଙ୍କ ଲାଜ କରିକି କ୍ୟାମେରା ଆଗକୁ ଆସିବା ପାଇଁ ମନା କରୁଛନ୍ତି, ତେଣୁ ବ୍ରହ୍ମାସ୍ତ୍ର ରିଭ୍ୟୁଟା ଆଜି ଜଣାପଡ଼ିବ କ'ଣ କେମିତି ମୁଭିଟା ହେଇଛି। ବ୍ରହ୍ମାସ୍ତ୍ର ମୁଭି ଦେଖିସାରିଲା ପରେ ରିଭ୍ୟୁଟା ରିଭିଲ୍ କରାଯିବ। ବର୍ତ୍ତମାନ ଆମେ ଟାଇମ୍ ତ ହେଇଗଲାଣି, ଆମେ ଯାଉଛୁ ମୁଭି ଦେଖିବାକୁ। ମୁଭି ଦେଖିକି ଆସିସାରିଲା ପରେ ବ୍ରହ୍ମାସ୍ତ୍ରର ରିଭ୍ୟୁଟା କେମିତି କ'ଣ ହେଇଛି ସେଇଟା କୁହାହେବ। ଅପେକ୍ଷା କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବ୍ରହ୍ମାସ୍ତ୍ର ମୁଭି ଦେଖା ହେଲା। ବ୍ରହ୍ମାସ୍ତ୍ର ମୁଭିଟା ଭଲ ହେଇଛି, ସମସ୍ତେ କହୁଛନ୍ତି ଖରାପ ହେଇଛି, କିନ୍ତୁ ଆକ୍ଚୁଆଲି ଭଲ ହେଇଛି ମୁଭିଟା। ସବୁଠୁ ବେଷ୍ଟ ଇନ୍ ଫାଷ୍ଟ ବେଷ୍ଟ ପାର୍ଟ ହେଲା ସେଇଟା ହେଉଛି ଶାହରୁଖ ଖାନ୍ର ଏଣ୍ଟ୍ରି। ଶାହରୁଖ ଖାନ୍ର ଆକ୍ଟିଙ୍ଗ ବୋଧେ ପାଖାପାଖି 5-7 ମିନିଟ ଭଳିଆ ଥିଲା। ସେଇ 5-7 ମିନିଟ ପୁରା ମୁଭିର ମାନେ ଜଲୱା ସେଇଟା ହିଁ ଥିଲା ପୁରା। ଆଉ ନାଗାର୍ଜୁନ ଏଣ୍ଟ୍ରି ଥିଲା, ବହୁତ କମ୍ ଥିଲା ନାଗାର୍ଜୁନ ଏଣ୍ଟ୍ରିଟା। ନାଗାର୍ଜୁନ ଏଣ୍ଟ୍ରିଟା ଏତେ ଖାସ୍ ଲାଗିଲାନି, କିନ୍ତୁ SRK ଏଣ୍ଟ୍ରିଟା ପୁରା ଜବରଦସ୍ତ ଥିଲା। ଆଉ ମୁଭିଟା ଭଲ ଥିଲା, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଆଲିଆ ଭଟ୍ଟର ରୋଲ୍ ଟୋଟାଲି ଦରକାର ନଥିଲା। ଫାଷ୍ଟ କଥା ଆଲିଆ ଭଟ୍ଟ ସେ କାଲି ଶିବା କ'ଣ ହେଉଥିଲ କ୍ୟା ହେଉଥିଲ ଏଇ ଡାଇଲଗ୍ରେ ତା ଦେହରେ ଟୋଟାଲି ଫିଲ୍ମ ପଳେଇଛି। ଆଉ ସେକେଣ୍ଡ କଥା ରଣବୀର କପୁର ଆକ୍ଟିଙ୍ଗ ବି ଭଲ ହେଇଛି, ଅମିତାଭ ବଚ୍ଚନ ଆକ୍ଟିଙ୍ଗ ବି ଭଲ ହେଇଛି, ସବୁ ଆକ୍ଟିଙ୍ଗ ଭଲ ହେଇଛି। ଆଉ ଏକ୍ସଟ୍ରା ଗୀତ ଖାଲି ପ୍ରତି ସିନ୍ ପରେ ଗୋଟେଟା ଗୀତ ଆଡ଼୍ ହେଇଛି, ନହେଲେ VFX ବି ମସ୍ତ ହେଇଛି। ଆଉ ଷ୍ଟୋରି ବି ଠିକ୍ଠାକ୍ ହେଇଛି, ଇଣ୍ଡିଆନ୍ ମିଥୋଲୋଜି ହିସାବରେ ଷ୍ଟୋରି ଠିକ୍ଠାକ୍ ହେଇଛି। ଚାହିଁଛନ୍ତି ମାର୍ବଲ ସିନେମା ଟାଇପ୍ର ଟିକେ କରିବା ପାଇଁ, ମାନେ ମଲ୍ଟିଭର୍ସ ଟାଇପ୍ର ଅଷ୍ଟଭର୍ସ ନା କ'ଣ ସେଟା ସେଇ ଟାଇପ୍ର କରିବାକୁ ଚାହିଁଛନ୍ତି, କିନ୍ତୁ ହେଇଛି ଭଲ ହେଇଛି। ଲୋକ ଯେଉଁ ହିସାବରେ କହୁଛନ୍ତି ନା ଭଲ ହେଇନି, ବେକାର ହେଇଛି, ଖରାପ ହେଇଛି, ସେଭଳିଆ ନ ହଲ୍ ଫାଙ୍କା ରହୁଛି ନା, ହଲ୍ ତ ବହୁତ ମୁଁ ଯାଇଥିଲି, ବହୁତ 70% ହଲ୍ ଆସିବାର ଅଛି, 70% ସିଟ୍ ସବୁ ଭଲ ହେଇଛି, ଖରାପ କିଛି ହେଇନି, ଭଲ ହେଇଛି। ଆଉ ଆମ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ହେଇଛି ଯେହେତୁ ଭଲ ହେଇଛି, ମୋତେ କିଛି ଅସୁବିଧା ନାହିଁ। ଆଉ ଆଉ ଟିକିଏ ଭଲ ହେଇପାରିଥାନ୍ତା ଯଦି ଗୀତ ଗୁଡ଼ା ଏତେ ହେଇନଥାନ୍ତା, ଗୋଟେ ଜାଗା ଗୀତରେ ମ୍ୟାକ୍ସିମମ୍ ରଖିଥାନ୍ତେ, ରୋମାନ୍ସ ଗୁଡ଼ା ଟିକିଏ କମେଇ ଦେଇଥାନ୍ତେ, ଅଧିକା ଫୋକସ୍ କରିଥାନ୍ତେ କଣ୍ଟେଣ୍ଟ ଉପରେ, ତାହେଲେ ଆଉ ଟିକିଏ ଭଲ ହେଇଥାନ୍ତା। ଆଉ ଶାହରୁଖ ଖାନ୍ ଏଣ୍ଟ୍ରିଟା ଯେମିତି ହେଇଛି ସେଇଟା ପୁରା ଭୋପାଳ ହେଇଛି, ଆଉ ଟିକିଏ ଯଦି ଶାହରୁଖ ଖାନ୍ ଏଣ୍ଟ୍ରିଟା ସେଇ ଟାଇପ୍ର ଆଉ ଟିକିଏ ଯଦି ଲେନ୍ଥଟା ଟିକିଏ ଅଧିକା ଥାଆନ୍ତା, ତାହେଲେ ଶାହରୁଖ ଖାନ୍ ଏଣ୍ଟ୍ରିଟା ଆହୁରି ମସ୍ତ ହେଇଥାନ୍ତା। ଆଉ ଭଲ ହେଇଛି, ଓଭରାଲି ମୁଭି ଭଲ ହେଇଛି, ଯେମିତି ଖରାପ ହେଇନି ଲୋକ ଯେମିତି କହୁଛନ୍ତି, ସମସ୍ତେ ଦେଖିବା ବି ଦରକାର। ଆମ ଇଣ୍ଡିଆନ୍ ମିଥୋଲୋଜି ଉପରେ ହେଇଛି, ପ୍ରତ୍ୟେକ ଅସ୍ତ୍ର, ଅଗ୍ନିଅସ୍ତ୍ର, ବାୟୁଅସ୍ତ୍ର, ବାନରାସ୍ତ୍ର, ଆଉ ନଦୀ ଅସ୍ତ୍ର ହେଇଛି, ଆର ବୋଧେ ଲାଗୁଛି ଗୋଟେ ଗୋଟେ ପାର୍ଟ ବି, ପ୍ରତି ଅସ୍ତ୍ରର ଗୋଟେ ଗୋଟେ ପାର୍ଟ ବି ମୁଭି ଆସିବ। ଶାହରୁଖ ଖାନ୍ ଏଥିରେ ହେଇଛି ସାଇଣ୍ଟିଷ୍ଟ ହେଇଛି, ମୋହନ ଭାଗବତ ନା କ'ଣ ନାଁ ହେଉଛି। ମୋର ପର୍ସନାଲ୍ ଡାଉଟ୍ ହୁଏ ଏଇଟା ସ୍ୱଦେଶ ମୁଭିରେ ଗୋଟେ ସାଇଣ୍ଟିଷ୍ଟ ବି ହେଇଥିଲା, ତା ନାଁ ବି ସେମ୍ ଥିଲା, ବୋଧେ କିଛି ଲିଙ୍କ୍ କରାଯାଇପାରେ କି କ'ଣ ସେଇ ଟାଇପ୍ର କିଛି ହେଇପାରେ ମୁଁ ଭାବୁଛି, ସେ କଲା କଥା। ଭଲ ହେଇଛି ମୌନ ରାୟ ବି ମୁଭି ଆକ୍ଟିଙ୍ଗ ବି ଭଲ ହେଇଛି, ସମସ୍ତଙ୍କ ଆକ୍ଟିଙ୍ଗ ଭଲ ହେଇଛି, ଆକ୍ସନ୍ ସିକ୍ୱେନ୍ସ ବି ବଢ଼ିଆ ହେଇଛି। ଆଉ ସେକେଣ୍ଡ ପାର୍ଟ ଆସିବ ପାର୍ଟ 2 ଦେବ ଯିଏକି ଅଗ୍ନିଦେବ, ଯେଉଁଟା ଅଗ୍ନିଦେବ ଯିଏକି ରଣବୀର କପୁରର ରହିବ, ତା ସହିତ ନୂଆ ନୂଆ କିଛି ଆକ୍ଟର ବି ଆଡ଼୍ ହେଇପାରନ୍ତି ଯାହା ଲାଗୁଛି, ଦେଖାଯାଉ କ'ଣ ହେଉଛି। ଏଇଟା ତା'ହେଲେ ଆକ୍ଚୁଆଲି ମୁଭିର ରିଭ୍ୟୁ, ବହୁତ ଲୋକ ମୁଭି ରିଭ୍ୟୁ ଦେଉଛନ୍ତି ଯେ ଖରାପ ହେଇଛି, ବେକାର, ଫାଲତୁ, ପଇସା ବର୍ବାଦ, କିନ୍ତୁ ଗୋଟେ ଟୋଟାଲି ମିଛ କଥା, ସେମିତି ନୁହଁ, ଭଲ ହେଇଛି ଠିକ୍ ଠାକ୍ ଇଣ୍ଡିଆନ୍ ମୁଭି ହିସାବରେ ଏଇଟା ମୁଭି ଭଲ ହେଇଛି। ଯଦି ଆମେ କମ୍ପେୟାର କରିବା ମାର୍ବଲ ସିନେମାଟିକ୍ ୟୁନିଭର୍ସ ସହିତ, ଆଭେଞ୍ଜର୍ସ ମୁଭି ସହିତ, ସେଇ ଟାଇପ୍ର କମ୍ପେୟାର କଲେ ତ ମୁଭି ତ ଅଭିୟସ୍ଲି ଜାବିଲିଟି କମ୍ ରହିବ, କିନ୍ତୁ ଇଣ୍ଡିଆନ୍ ମୁଭି ହିସାବରେ ହାଇ ବଜେଟ୍ ମୁଭି ହେଇଛି, ବହୁତ ଭଲ ବି ହେଇଛି, ସମସ୍ତେ ଦେଖିବା ବି ଦରକାର, ଆମ ମିଥୋଲୋଜି, ଆମ ଟ୍ରାଡିସନ୍ ଏଗୁଡ଼ା ସବୁ ଜାଣିବା ବି ଦରକାର। ମୋ ପଛରେ ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ମୁଭି ଦେଖିବା ପାଇଁ, ସେମାନେ କିନ୍ତୁ କ୍ୟାମେରା ଆଗକୁ ଆସୁନାହାନ୍ତି, କାହିଁକିନା ଡରୁଛନ୍ତି କ୍ୟାମେରାକୁ, ଲାଜ କରୁଛନ୍ତି କ୍ୟାମେରାକୁ, କହୁଛନ୍ତି ଆମେ କାଳେ ଅଧିକା ଭାଇରାଲ୍ ହେଇଯିବୁ, ପପୁଲାର୍ ହେଇଯିବୁ, କାଳେ ଆମକୁ ପାର୍ଟ 2 ଆମକୁ ଚାନ୍ସ ମିଳିବ, ସେଇଥିପାଇଁ ସେମାନେ ଆସିବା ପାଇଁ ନାରାଜ। ତେଣୁ ଏଇଟା ଥିଲା ରିଭ୍ୟୁ, ଏକ୍ଚୁଆଲି ଅନେଷ୍ଟ ରିଭ୍ୟୁ ଥିଲା, ସମସ୍ତେ
ଯାଇକି ଦେଖିବା ଦରକାର ଆଉ ଓଟିଟି ପ୍ଲାଟଫର୍ମକୁ ଅପେକ୍ଷା ନ କରିକି ଥିଏଟରରେ ଦେଖିବା ଦରକାର। ଥିଏଟରରେ ସିଡ଼ିରେ ଦେଖିଲେ ମଜାଟା ଅଲଗା ପ୍ରକାର ଆସୁଛି। ହଉ ଓକେ ବାଏ ବାଏ।